हेलो एवरीवन, जय जगन्नाथ। आओ आपण मैंने केमती अच्छा मु तो बहुत भलरे अच्छी। भलर भी कौन रे जो सिचुएशन चलती मुझे भलर ना जहाँ भी भगवान के कृपार बहुत भलरे अच्छी। आज आम जेहेतु हॉस्पिटल बैग पैकिंग करवा तो से भिडियोटा बनैली। डेट भी पलि आसला तो फास्ट देखीदबा कौन कौन सब। फास्ट आम जोटा देखा बेबीर एटा हूँ गोटे बेबीर बेड मशारी सहित पूरा फिटिंग आपण मैंने एमती भी धरी पारे। चेन सिस्टम अच्छी एमती करके या भितर रखिपारे। आटा गोटे छोट पिलो तापर एमती हॉस्पिटल जो भाया मशा रोचंती छोट पिला सी भी शोब जहाँ भी दरकार निहाती एटा गोटे रखिबे। आ गोटे एटा हूँ बेबीर क्यारी बैग जेते सी न्यूबॉर्न बेबी तो आम ताको हैंडल करवा माने करी भी पारिबानी। तो जहाँ भी हो आम तो न्यू मम ना मोर फास्ट टाइम तो जहाँ भी एटा गोटे चेन सिस्टम एमती अच्छी एमती करवा। एमती करके बेबी की क्यारी करके आम घर को लेके आस पार। आ गोटे हूँ बेबीर स्किन केयर प्रोडक्ट एटा हूँ मु हिमालय रे नहीं जाइए। आपण मैंने चाहिए भी जो एटार नहीं पारे यहाँ हूँ हिमालय अच्छी बेबी सोप बेबी लोशन एटा हूँ पाँचटा अच्छी तो मुझे बेसी बड़ नहीं कहीं बेबी को सूट कर न कर छोट नहीं जाइए गोटे छोट पैकेट। एटा हूँ बेबीर बाथ टाउल बहुत एमती बाथ टाउल जिते बेबी की बात माने गाधिया ने से आगु कौन मोबाइल तो से मुझा हूँ नहीं जाइए पिनिफेयर एटा हूँ बेबीर हैड रही एमती करके पोछा हम। एटा मु 3 पेयर नहीं। एटा गोटे नहीं हगिस माने एटा हूँ नहीं पाम्पर माने डाइपर जहाँ कहते आपण मैंने चाहिए हगिस नहीं पारे। तो मो मत डाइपर तो मुझे जेहेतु न्यूबॉर्न बेबी तो सेठी भी अलाउ करेनि जेहेतु छोट तांको स्किन बहुत पूरा सॉफ्ट तो से यहाँ हूँ 4 दिन किसी भी आवश्यकता ना तथा किंदे घरे आसले यूज हम। आदि भी सी सेक्शन है तो बेबी की फीडिंग करे हेनी तो कहती यूज करने हगिस आ सब मो प्रोडक्ट अमेजन रू नहीं सब प्रोडक्ट मु अमेजन रू ही किनी ऑनलाइन रू। आ रहा एटा हूँ ड्राई सीट माने पी सीट जो कहती बेबी जो पी करदे एटा सोक कर नहीं जाए तो यहाँ हूँ एमती
ଏଟା ଏମିତି ଅଛି ଆଉ ଏଟା ଏମିତି 3 ପିସ୍ ନେଇଯାଇଯିବ। ତ ହସ୍ପିଟାଲକୁ 3 ପିସ୍ ହିଁ କାଫି। ଆଉ ଯାହା ବି ମୁଁ ବି ଏତିକି ଅର୍ଡ଼ର କରିଛି, ଯାହା ବି ବାଏ କରିବି ବେବି ଆସିସାରିଲା ପରେ। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ବେବିର ଗ୍ରୋମିଂ କିଟ୍। ଏଟା ପୁରା ସେଟ୍। ନେଲ୍ କଟର ଅଛି, ତାର ପାନିଆ ଅଛି। ଆଉ ଏଟା ହେଉଛି ମୁଁ ନେଇଛି ଲିଟଲ୍ସ ବେବି ୱାଇପ୍ସ। ଯେଉଁ ମୋତେ ବେଶୀ କପଡ଼ା ବାହାରେ ରହୁଛି, ୟୁଜ୍ କରିପାରିବିନି। ଆଉ ସେଥିପାଇଁ ଏଟାରୁ 3 ପେୟାର ମୁଁ ନେଇଯାଇଛି। ଆଉ ହେଉଛି ଯଦି ବେବି କି ସି ସେକ୍ସନ୍ ହେଲା ତ ମୋର ସି ସେକ୍ସନ୍ ଆଉ ହବ, ତ ସେଥିପାଇଁ ଆଉ ବେବି କି ଫିଡ଼ିଂ କରେଇ ହେବନି ଜଲ୍ଦି। ତ ସେଥିପାଇଁ ହେଉଛି ବେବି ବୋଟଲ୍। ଏଟା ଗୋଟେ ବେବି ବୋଟଲ୍ ନେଇଯାଇଛି। ଯେହେତୁ ଏଟା ହେଉଛି ମୋର ମାନେ ୱିଣ୍ଟର ବି ନୁହଁ, ଅଧା ଅଧା ଶୀତ ବି ହେଲାଣି, ତ ଯାହା ବି ହଉ ବେବି ମାନେ ଛୋଟ ଛୁଆଙ୍କୁ ତ ବହୁତ ଶୀତ ହୁଏ। ତ ସେଥିପାଇଁ ଆଜି ଗୋଟେ ବ୍ଲାଙ୍କେଟ୍ ନେଇଛି। এই ବ୍ଲାଙ୍କେଟ୍ଟା ନେଇଛି। ଆଉ ମୁଁ ତ କିଛି ଜାଣିନି, ଯେହେତୁ କ'ଣ ଫାର୍ଷ୍ଟ ଟାଇମ୍, ତ ଯାହା ବି ମୁଁ ଜାଣିନି କ'ଣ ଯେଉଁ ୱିଣ୍ଟରରେ ସ୍ୱେଟର୍ ବଗେରା ଏସବୁ ଆଣିବା ଅପେକ୍ଷା ଗୋଟେ ବ୍ଲାଙ୍କେଟ୍ ନେଇ ଆସି ଘୋଡ଼େଇ ଘାଡ଼େଇ ଦେବି, ପଛରେ ଯାହା କରିବି, ଘର ଲୋକ ଯାହା କରିବେ। ଆଉ ଏଟା ଗୋଟେ ନେଇଛି ବେବିର କ୍ୟାରି ବ୍ୟାଗ୍। ଏଟା ବି ମୁଁ ସେଟା ଗୋଟେ ନେଇଛି, ଏଟା ବି ଗୋଟେ ନେଇଛି, ଦୁଇଟା। ଏଟା ଗୋଟେ ଏ ଟାଇପ୍ର ଅଛି। ଏମିତି ବେବିକି ଏଠି ରଖିଦେବେ। ରଖି ସାରିଲା ପରେ ଏମିତି କରିକି ଏଇଟା ଲଗେଇଦେବେ। ଏଠି ହ୍ୟାଟ୍ ରହିବ। ଏମିତି ଏମିତି କରିକି ଧରିକି ନେଇକି ଆସିପାରିବେ ହସ୍ପିଟାଲ। ଆଉ ରହିଲା ବେବିର ଡ୍ରେସ୍। ତ ଡ୍ରେସ୍ ଏଠି ମୁଁ ବ୍ଲାଙ୍କେଟ୍ ଆଉ ଡ୍ରେସ୍ ସବୁ ଧୋଇକି ନେଇଯାଇକି ସବୁ ରଖିଦେଇଛି ରେଡ଼ି କରିକି। ଏ ଗୋଟେ ଡ୍ରେସ୍, ये ଗୋଟେ ଡ୍ରେସ୍, ये ଗୋଟେ ଡ୍ରେସ୍, ये ଗୋଟେ। ଏଇଟା ହେଉଛି କୁନି କୁନି ପ୍ୟାଣ୍ଟ, କେତେ ଛୋଟ ଛୋଟ ହେଇଛି ନା। ये ଗୋଟେ ଡ୍ରେସ୍। ଆଉ ये ତାର ସହିତ ବି ସବୁ ପ୍ୟାଣ୍ଟ, ଏସବୁ ଧୋଇକି ପୁରା ନେଇଯାଇଛି। ଆଉ ଏଟା ନେଇଛି ବେବିର ଲାଙ୍ଗୁଡ୍। ଯେହେତୁ ନ୍ୟୁବର୍ଣ୍ଣ ବେବି, ଆଉ ଆମେ 4 ମନ୍ଥ ଯେତେ ଦିନ ଆମେ ହସ୍ପିଟାଲରେ ରହିବା, ସେତେ ଦିନ ଆମେ ପିନ୍ଧେଇ ପାରିବାନି ଡାଇପର୍ ଆଉ ହଗିସ୍ ପିନ୍ଧେଇ ପାରିବାନି। ଯେହେତୁ ଏଟା ହେଉଛି ମୋ ନାପି 8ଟା ନେଇଯାଇଛି। ଏଟା ହିଁ ୟୁଜ୍ ହେବ, ଏମିତି ରହିବ ବନ୍ଧାବନ୍ଧି ସିଷ୍ଟମ୍। ଏତିକି 8ଟା ନେଇଛି, 8 ପେୟାର। ବେବିର କ୍ୟାପ୍ ଆଉ ସକ୍ସ ଆଉ ବୁଟେକ୍ସ। এটা সক্স, এটা হচ্ছে সক্স। ক্যাপ बहुत कुन्नी कुन्नी। ये गोटे पेयर, ये गोटे पेयर। এটা দুইটা कलर हेरो, ये गोटे कलर। ये सब पूरा सेट।
ଏମିତି ରୁମାଲ ଟାଇପ୍ର ଯଦି ବେବି ପୋଛାପୋଛି ହେବା ପାଇଁ ଯେଉଁ ଫେସ୍ଟା ପୋଛାପୋଛି କରିବା ପାଇଁ ଏଇଟା ନେଇଛି। ଏସବୁ ମୁଁ ଧୋଇକି ନେଇଯାଇଛି, ସେଥିପାଇଁ ଟିକେ ଲୁଚା ଲୁଚା ହେଇଯାଇଛି। ଏଇଟା ମୁଁ 8 ପେୟାର ନେଇଯାଇଛି। ଏଇଟା ହେଉଛି ମୋର ବ୍ଲାଙ୍କେଟ୍। ଯେହେତୁ ସି ସେକ୍ସନ୍ ମୋର ହେବ, ତ ଯାହା ବି ହଉ ଟିକେ ଶୀତ ଲାଗିବ ମୁଁ ଯାହା ଶୁଣିଛି। ଆଉ ସେଥିପାଇଁ ଏଇଟା ହେଉଛି ମୁଁ ଗୋଟେ ବ୍ଲାଙ୍କେଟ୍ ନେଇଯାଇଛି ଗୋଟେ। ଏଠି ମୁଁ 2ଟା ବେଡ଼ସିଟ୍ ନେଇଯାଇଛି। ଇଏ ଗୋଟେ ବେଡ଼ସିଟ୍ ବେଡ଼୍ରେ ପାରିବା ପାଇଁ, ଇଏ ଗୋଟେ ବେଡ଼ସିଟ୍। ଏସବୁ ନୂଆ କିଣିକି ସବୁ ରଖିଛି। 2ଟା ବେଡ଼ସିଟ୍ ଆଉ ବେବିର ଏମିତି ଗୋଟେ ଡ୍ରେସ୍ ନେଇଯାଇଛି 3 ପେୟାର। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ପାଇଛି। 3 ପେୟାର ନେଇଯାଇଛି। ଆଉ ଯେହେତୁ ମୁଁ ହସ୍ପିଟାଲରେ ରହିବି ତ ସେଠି ଧୁଆଧୁଇ ବେଶୀ କରିହେବନି, ତ ଯାହା ବି ହଉ ଫିଡ଼ିଂ ନାଇଟ୍ ନେବାକୁ ପଡ଼ିବ। ଏଠି ମୁଁ ଫିଡ଼ିଂ ନାଇଟ୍ ନେଇଯାଇଛି। ଏଇଟା ଗୋଟେ ପିନ୍ଧିଛି। ଏଇଟା ଚେନ୍ ସିଷ୍ଟମ୍ ଅଛି। ଏଠି ଚେନ୍ ସିଷ୍ଟମ୍ ଅଛି, ଏଠି ଚେନ୍ ଦେଇପାରିବେ, ଖୋଲିପାରିବେ। ଏଟା ଗୋଟେ, ଏଟା ବି ସେଇ ସେମ୍ର। ଏଟା ଗୋଟେ, 2ଟା, ଏଟା ଗୋଟେ, ଏଟା ବି ଗୋଟେ ନେଇଯାଇଛି। ଆଉ ଆପଣମାନେ ଯଦି ବି କିଣିବାକୁ ଚାହୁଁନାହାନ୍ତି ନାଇଟ୍, ଯଦି ଆପଣମାନଙ୍କର ପୁରୁଣା ନାଇଟ୍ ଥିବ ତ ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ପୁରୁଣା ମୋ ମତରେ ଯେହେତୁ ମୋର ପୁରୁଣା ଏତେ ନଥିଲା, ତ ମୁଁ ଏଇଟା ବାଇ କରିଦେଇଛି ଅନଲାଇନ୍ରୁ। ଏ 3ଟା, ଏଇଟା ଗୋଟେ ନାଇଟ୍ଟେ କିଣିଥିଲି, ତ ଏଇଟା ଗୋଟେ ନାଇଟ୍। ଏଠି ବଟମ୍ ସିଷ୍ଟମ୍ ଅଛି। ଏମିତି 4ଟା ନେଇଯାଇଛି। ଆଉ ଗୋଟେ ତ ପିନ୍ଧିଛି। ଆଉ ଏଟା ହେଉଛି ଯେହେତୁ ଡକ୍ଟରମାନେ କହିବେ କି ସି ସେକ୍ସନ୍ ପରେ ଚଲାବୁଲା କରିବା ପାଇଁ, ତ ଚଲାବୁଲା କରିବା। ତ ଯାହା ବି ଏଇଟା ହେଉଛି ଗୋଟେ ସକ୍ସ ନେଇଛି ପିନ୍ଧିକି ଚାଲିବା ପାଇଁ। ଏଇଟା 3 ପେୟାର ସକ୍ସ ନେଇଯାଇଛି। 2ଟା, ଇଏ ଗୋଟେ, 3ଟା। ଗୋଟେ ଷ୍ଟଲ୍, ଗୋଟେ ଛୋଟ ଷ୍ଟଲ୍ଟେ ନେଇଛି। ସ୍ଲିପର୍ ନେଇଯାଇଛି। ଯେହେତୁ ଡକ୍ଟର କହିବେ ଚଲାବୁଲା କରିବା ପାଇଁ, ତ ଏଇଟା ହେଉଛି ପିନ୍ଧିକି ଚଲାବୁଲା କରିବୁ। ଆଉ ମେନ୍ କଥା ହେଲା ଯେଉଁଟାର ଆପଣମାନେ ବେବିର ସବୁ ଜିନିଷ ଆଣିବେ, ଡ୍ରେସ୍ ତା'ର ସବୁ ଧୋଇବେ, ଯେହେତୁ ନ୍ୟୁବର୍ଣ୍ଣ ବେବି। ଆଉ ମୁଁ ଏଇଟା ହେଉଛି ଲାଭ୍ର ଡିଟର୍ଜେଣ୍ଟ ନେଇଯାଇଛି। ଆଉ ଏଟାରେ ମୁଁ ସବୁ ଧୋଇ ଦେଇଛି। ଆଉ ଆପଣମାନେ ଚାହିଁଲେ ଯେଉଁଥିରେ ବି ଆଣିପାରିବେ, ହିମାଳୟରେ ବି ସବୁଥିରେ ଆଣିପାରିବେ, ଏଥିରେ ବି ଧୋଇବେ। ତ ଆପଣମାନଙ୍କୁ এই ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ମୋ ଡେଟ୍ରେ ଯେଉଁମାନେ ବି ଡେଲିଭରି ହେବାକୁ ଯାଉଛି ଭିଡ଼ିଓ ବି ଦେଖିପାରିବେ। ଆଉ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଯେହେତୁ ବେବି ଆସିବାକୁ ଯାଉଛି, ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, ଖୁସି ଅଛି। ଆଉ ଅଛନ୍ତି, ଆଉ ସେମାନେ ବି ବହୁତ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କ କୃପାରେ ସେମାନେ ଭଲରେ ରୁହନ୍ତୁ। ଆଉ ଆଶା କରୁଛି ମୁଁ ବି ତ ବହୁତ ଭଲରେ ଅଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।